ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ଅର୍ଥନୀତି ବହିର ପ୍ରଥମ ଅଧ୍ୟାୟରେ ଥିବା ଭାରତ ବିଷୟଟିର ପ୍ରଥମ ପାଠ ଆକାର ଓ ଅବସ୍ଥିତି ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟିଏ ଭଲ ଲାଗିଲେ ଲାଇକ୍ଟିଏ କରିବାକୁ ଜମା ମିସ୍ କରିବନି। ପ୍ରଥମ କରି ଆମ ଚ୍ୟାନେଲ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ଟିକୁ ବାଛି ଲେଖ। ବିଟ୍ 1 କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? ଆସାମ ରାଜ୍ୟ ଉପର ଦେଇ ଯାଇନାହିଁ। ବିଟ୍ 2ରେ ଦେଖ କ'ଣ ଅଛି। ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? କେଉଁଠି ଉତ୍ତର ହେବ ନା ଗ ନମ୍ବର 68 ଡିଗ୍ରୀ 7 ମିନିଟ୍ ପୂର୍ବ। ବିଟ୍ 3 ଦେଖ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ନେପାଳ ଦେଶ ସହିତ ଲାଗି ରହିଛି। ବିଟ୍ 4 ଆସନ୍ତା ଗ୍ରୀଷ୍ମାବକାଶରେ ତୁମେ ଯଦି କାଭାର୍ତ୍ତି ଯିବାକୁ ଚାହଁ ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ନା ଲାକ୍ଷାଦ୍ୱୀପ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବା। ବିଟ୍ 5 ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ। ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। କ'ଣ କ'ଣ ଅଛି? କରେ ଭୁଟାନ, ଘରେ ବାଂଲାଦେଶ, ଘରେ ତାଜାକିସ୍ତାନ, ଘରେ ନେପାଳ। ତାହେଲେ କ'ଣଟା ହେବ ନା ତାଜାକିସ୍ତାନ। 2 ନମ୍ବର ଘରେ ନେପାଳ। ତାହେଲେ କ'ଣଟା ହେବ ନା ତାଜାକିସ୍ତାନ। 2 ନମ୍ବର ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଲାକ୍ଷାଦ୍ୱୀପ। କ'ଣ ନା ଲାକ୍ଷାଦ୍ୱୀପ। ବିଟ୍ 2 ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। ବିଟ୍ 3 ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? ଦକ୍ଷିଣ ଦିଗରେ ଥିବା ଶ୍ରୀଲଙ୍କା ଓ ମାଳଦ୍ୱୀପ ନାମକ ଦୁଇଟି ଦ୍ୱୀପରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି। ବିଟ୍ 4 କ୍ଷେତ୍ରଫଳ ଦୃଷ୍ଟିରୁ ଭାରତଠାରୁ ବଡ଼ ଦେଶଗୁଡ଼ିକର ନାମ କ'ଣ କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ ଓ ଅଷ୍ଟ୍ରେଲିଆ ଭାରତଠାରୁ ବଡ଼ ଦେଶ ଅଟନ୍ତି। ବିଟ୍ 5 ଭାରତର ପୂର୍ବ ଉପକୂଳରୁ କେଉଁ ଦେଶଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଭାରତର ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା। 3 ନମ୍ବର ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ଏହାର ଉତ୍ତର ହେବ ଭାରତ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ରେଖାଠାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ପର୍ଯ୍ୟନ୍ତ ବିସ୍ତୃତ। ଅର୍ଥାତ୍ ଭାରତର ପୂର୍ବ ପଶ୍ଚିମ ବିସ୍ତୃତି ପ୍ରାୟ 30 ଡିଗ୍ରୀ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନ ନିମନ୍ତେ ସମୟର ପାର୍ଥକ୍ୟ 4 ମିନିଟ୍ ରହିଥାଏ। ତେଣୁ ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ବ୍ୟବଧାନ ପ୍ରାୟ 2 ଘଣ୍ଟା ରହିଥାଏ। ମାତ୍ର ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତା ଦୂରୀକରଣ ନିମନ୍ତେ ମିର୍ଜାପୁର ଉପର ଦେଇ କଳ୍ପିତ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟନ୍ଦିନ ରେଖା ଭାବେ ଗ୍ରହଣ କରାଯାଇ ଏହା ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ରୂପେ ମାନି ନିଆଯାଇଥିବାରୁ ଘଣ୍ଟାରେ ସମୟ ସମାନ ରହିଥାଏ। 4 ନମ୍ବର ମାନଚିତ୍ର କାର୍ଯ୍ୟ। ମାନଚିତ୍ର ଦେଖି ଚିହ୍ନଟ କର। ବିଟ୍ 1ରେ କ'ଣ ଅଛି ନା ଆରବ ସାଗରରେ ଓ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜଗୁଡ଼ିକୁ ଚିହ୍ନଟ କର କହିଛି। ତାହେଲେ ଏହାର ଉତ୍ତର କ'ଣ ଲେଖବା ନା ଆରବ ସାଗରରେ ଓ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜଗୁଡ଼ିକୁ ଯଥାକ୍ରମେ ହେଲା ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ବିଟ୍ 2ରେ ଦେଖ ଭାରତ ଉପମହାଦେଶରେ ଥିବା ଦେଶ ସମୂହ। ଏହାର ଉତ୍ତର ଲେଖ ଭାରତ ଉପମହାଦେଶରେ ଥିବା ଦେଶ ସମୂହ ହେଲା ଭାରତ, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ। ବିଟ୍ 3 କ'ଣ ଅଛି ନା ଯେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଅଛି। ଯେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଅଛି ସେଗୁଡ଼ିକ ହେଲା ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା ଓ ମିଜୋରାମ। ବିଟ୍ 4 ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ। କ'ଣ ଲେଖିବା ନା ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ, ଯାହା କନ୍ୟାକୁମାରୀରେ ଅବସ୍ଥିତ।
ବିଟ୍ 5 ଦେଖ, ଭାରତଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି। ଏହାର ଉତ୍ତର ଲେଖିବା, ଭାରତଠାରୁ ଶ୍ରୀଲଙ୍କାରୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି ହେଲା କ'ଣ ନା ପକ୍ ପ୍ରଣାଳୀ। ତାପରେ ଦେଖ ବିଟ୍ 6ରେ କେନ୍ଦ୍ରଶାସିତ ଅଞ୍ଚଳ ସମୂହ। ଭାରତର କେନ୍ଦ୍ରଶାସିତ ଅଞ୍ଚଳ ସମୂହ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାବେଳି, ଡାମନ ଓ ଡିଉ, ଦିଲ୍ଲୀ, ଲାକ୍ଷାଦ୍ୱୀପ ଓ ପୁଡୁଚେରୀ। 5 ନମ୍ବର ଦେଖ କ'ଣ କହିଛି ନା ପ୍ରୋଜେକ୍ଟ ତୁମ ପାଇଁ କାମ, ତୁମ ରାଜ୍ୟର ଅକ୍ଷାଂଶୀୟ ଓ ଦ୍ରାଘିମା ରେଖୀୟ ବିସ୍ତାର ଅଙ୍କନ କର। ଦେଖ ଏଠି ମୁଁ ଚିତ୍ରଟି କରିଦେଉଛି, ତୁମମାନେ ଦେଖି ଦେଖି କରିନେବ। ଆମ ରାଜ୍ୟ ଓଡ଼ିଶା 17 ଡିଗ୍ରୀ 49 ମିନିଟ୍ ଉତ୍ତର ସମାକ୍ଷ ରେଖାଠାରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ 81 ଡିଗ୍ରୀ 23 ମିନିଟ୍ ପୂର୍ବ ଦ୍ରାଘିମା ରେଖାରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ବିଟୁରେ ଦେଖ କ'ଣ ଅଛି ନା ସିଲ୍କ ମାର୍କ ସମ୍ପଦରେ ତଥ୍ୟ ସଂଗ୍ରହ କର। ତା ସହିତ ଏହି ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଗମନାଗମନ ସୁବିଧା ପାଇଁ ହେଉଥିବା ବିକାଶ ସମ୍ବନ୍ଧରେ ଜାଣ। ଏହାର ଉତ୍ତର କ'ଣ ଲେଖବା ନା ଉତ୍ତର ପଶ୍ଚିମ ଦିଗରେ ଭାରତ ସ୍ଥଳପଥ ଦ୍ୱାରା ପ୍ରାଚୀନ ସିଲ୍କ ମାର୍ଗ ସହ ସମ୍ପୃକ୍ତ ହୋଇଥିଲା। ଚୀନରେ ହାନ୍ ବଂଶର ରାଜତ୍ୱ କାଳରେ ଚୀନରୁ ସିଲ୍କ ମସଲା ଓ ଅନ୍ୟାନ୍ୟ ଦ୍ରବ୍ୟ ୟୁରୋପ ସମେତ ପୃଥିବୀର ଅନ୍ୟାନ୍ୟ ଦେଶକୁ ରପ୍ତାନି ହେଉଥିଲା। ଏହି ରପ୍ତାନି କାର୍ଯ୍ୟ ମୁଖ୍ୟତଃ ସଡ଼କ ପଥ ଦେଇ ହେଉଥିଲା। ଏହା ପୂର୍ବ ପଶ୍ଚିମ ଓ ଦକ୍ଷିଣ ଏସିଆର ବିଭିନ୍ନ ଅଞ୍ଚଳ ଓ ୟୁରୋପ ମଧ୍ୟରେ ସଂଯୋଗ ସ୍ଥାପନ କରିଥିଲା। ଏହାର ଏକ ଶାଖା ଭାରତ ଉପମହାଦେଶକୁ କାରାକୋରମ ପର୍ବତ ଶ୍ରେଣୀ ଦେଇ ଯାଇଥିଲା, ଯାହାକି ଏବେ କାରାକୋରମ ରାଜପଥ ରୂପେ ପରିଚିତ। ଜର୍ମାନୀ ଭୂଗୋଳବିଦ୍ ଫର୍ଡିନାଣ୍ଡ ଭନ୍ ରିଟ୍ହୋଫେନ୍ ଏହି ମାର୍ଗକୁ ସିଲ୍କ ମାର୍ଗ ନାମରେ ନାମିତ କରିଥିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।